हेलो फ्रेंड्स गुड मॉर्निंग। तो फ्रेंड्स एबे एबे एक लेटेस्ट अपडेट आसी अछि फ्रेंड्स। आसंता 14 तारिख रे कृषकों खाता को 2000 टंका पठाइबे सरकार। हाँ फ्रेंड्स, प्रधानमंत्री किसान सम्मान निधि योजना अष्टम किस्ती पाई अपेक्षा निश्चित आपण माने करिथिबे। तो तेबे जानि रखंतु फ्रेंड्स, एही अपेक्षार अंत हेबाकु जाउअछि। केंद्र सरकार खूब शीघ्र चाषी अकाउंट को 2000 टंका लेखाएं पठाइबाकु जाउछंती। तो विशेष कथा ହେଉଛି फ्रेंड्स, सरकार ଏହି ଟଙ୍କା ମେ 14 ତାରିଖ ମାନେ ଆସନ୍ତା କାଲି ଆପଣଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଅଷ୍ଟମ କିସ୍ତି ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି କି ଯଦି ଆପଣମାନେ ଜାଣିନାହାନ୍ତି କି ଆପଣଙ୍କ ନାମ ଲିଷ୍ଟରେ ପଞ୍ଜୀକୃତ ହୋଇଅଛି କି ନାହିଁ, ତ କିପରି ଭାବେ ଜାଣିବେ ଚାଲନ୍ତୁ ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ ବତେଇବି। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣ ମୋବାଇଲର ଯେକୌଣସି ଗୁଗଲ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖନ୍ତୁ ଫ୍ରେଣ୍ଡସ୍ pmkisan.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ସିମ୍ପଲି ଆପଣମାନେ ତଳୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। କରିଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ବେନିଫିସିଆରୀ ଲିଷ୍ଟ। ତ ଆପଣମାନେ ସେ ବେନିଫିସିଆରୀ ଲିଷ୍ଟକୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ସିମ୍ପଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଲେଖା ହେଇଛି ଷ୍ଟେଟ୍। ତ ଆପଣମାନେ ଷ୍ଟେଟ୍ ୱାଇଜ୍ ଆପଣମାନେ ଡେସ୍କଟପ୍ ସାଇଟ୍ ମୁଁ ସିମ୍ପଲି କରିଦେଉଛି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ନିଜ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କ ଯେଉଁ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଡିଷ୍ଟ୍ରିକ୍ଟ। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ଷ୍ଟେଟ୍ ଡିଷ୍ଟ୍ରିକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ। ତ ଆପଣମାନେ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ହେଉଛି ବ୍ଲକ୍। ତ ଆପଣମାନେ ବ୍ଲକ୍ ବି ସିଲେକ୍ଟ କରିନିଅନ୍ତୁ ଏବଂ ସର୍ବଶେଷରେ ଭିଲେଜ୍। ତ ଆପଣ ନିଜ ଗାଁର ନାଁ ବି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଫ୍ରେଣ୍ଡସ୍ ଗେଟ୍ ରିପୋର୍ଟ। ତ ଆପଣମାନେ ଗେଟ୍ ରିପୋର୍ଟକୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ନାଁ ସବୁ ଲିଷ୍ଟରେ ଟୋଟାଲ୍ ଶୋ କରିଯିବ। ତ ଆପଣମାନେ ଏଇଠି ଆପଣ ନିଜ ନାଁ ବି ଦେଖିପାରିବେ।